ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି କରିବା ଚୁନା ପକା ଶାଗ। ଫାଷ୍ଟ ଶାଗକୁ ଚୁନ ଚୁନ କରି କାଟିଦେବା ଆଉ କଖାରୁକୁ ଚୁନ ଚୁନ କରି କାଟିଦେବା। ତାପରେ ଏସବୁକୁ ସବୁ ଧୋଇ ଦେଇକି ଛାଣିକି ରଖିଦେବା। ତାପରେ ଆମର ପ୍ରସ୍ତୁତ ହେବ ଚୁନା ପକା ଶାଗ। ଫାଷ୍ଟ ଚୁଲି ଲଗେଇକି ଗୋଟେ ଡେକ୍ଚିରେ କିଛି ପାଣି ଦେବା। ପାଣି ଗରମ ହେଇଗଲା ପରେ କଖାରୁ ପକାଇଦେବା। କଖାରୁ ସହିତ ଶାଗ ପକାଇଦେବା। ଶାଗ ସବୁ ପକାଇ ସାରିଲା ପରେ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଘୋରେଇଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଭଲସେ କଖାରୁ ଆଉ ଶାଗ ସିଝିଲା ପରେ ଦେଖିବା ସିଝିଛି କି ନାହିଁ। ଯଦି ସିଝି ଯାଇଥିବ, ତାକୁ କ'ଣ କରିବା ନା, ବିରି ଆଉ ଅରୁଆ ଚାଉଳକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ତା ଦେହରେ ପକାଇକି ଟିକେ ଗୋଳା ଗୋଳା କରିଦେବା। ଗୋଳେଇ ସାରିଲା ପରେ କରଚୁଲି ସାହାଯ୍ୟରେ ଟିକେ ପାଣି ଶୁଖିଲା ହେଇଯାଇଥିଲା, ଟିକେ ପାଣି ଦେଇଦେଲି। ତାପରେ କରଚୁଲି ସାହାଯ୍ୟରେ ତାକୁ ଘାଣ୍ଟିବା, ଭଲସେ ମିକ୍ସ କରିବା। ପୁରା ଭଲସେ ମିକ୍ସ କରିସାରିଲା ପରେ ତାକୁ ଛୁଙ୍କ ଦେବା। କିଛି ରିଫାଇନ୍ ତେଲ, ରସୁଣ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଏସବୁକୁ ଦେଇ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତାପରେ ଆମର ବନିଯିବ ଚୁନା ପକା ଶାଗ। ଦେଖନ୍ତୁ, ତାପରେ ପକାଇବା, ଭଲସେ ହେଇଗଲା। ତାପରେ ଶାଗ ତକ ପକାଇବା, ତାକୁ ଟିକେ ଗୋଳେଇ ପୋଳେଇ ଦେବା। ତାପରେ ଆମର ହେଇଗଲା ଚୁନା ପକା ଶାଗ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।